सब गोले देई से धूप काठ आगे थोनु नड़ियाटा कौन छोटियाटे गोल देव से धूप काठी तू ये कर बेल दे तीन थर आंचुल बुले से कुलर थो नई उड़ी पका रख नड़िया थो गोटे हाथ में खोई दीटा चल चल ना एक घर ताजा थी मोर एक घर ताजा थी देखंतु हमर एठी खई छड़ाउ मो आई खई छड़ाउची से देखंतु ए देखंतु एठी हम चौरा महीना आसीबी एठी पूजा करबाक देखंतु मो जेजे सेठी ठिया आइथन जो हम सीढ़ी घर मु एबे छात ऊपर को जीबी देखंतु एटा हम छात ऊपर देखन हमर सेठी गोटे पोल अछि सेठी पोखरी अछि एठी देखंतु एठी बनिस पड़ीची सेठी बनिस पड़ीची एठी हम छात ऊपर घर किछि लागिची तांको घर नाहंती हमें अहिना पूजा करिबु चांद पूजा देखंतु मो आई पानी आनिया को जाउची अहिना हमरा चांद पूजा हबो देखंतु एटा हम बेल गछ लेंबू गछ केते सारा गछ अछि एठी देखंतु हम पाइप हम मोटर भी लागी से घरे मोटर आसी देख हम पाइप मो आई गलानी पानी नहीं गिरी मु जाउछि ता पछे पछे ना चांद पूजा हेबो मु नड़िया नहीं कि जाउछि देखंतु देखंतु ये मो दादा देखंतु हमरा पूजा हेउछि नड़िया फटन नड़िया गइडी ये कोन फटे गडी अब ए फटे ही तो पानी दउ चौरा में आउथर फटा मोबाइल हां फटा धरती बाग में पानी दउ चौरा में पानी देखंतु मो आई गला मु नड़िया फटेली तक कोरिबा को जाउछि देखंतु तो हेटी हम रोसई घर हेटी हमर हेटी देख गैस आलू बास नड़िया कोरा होछि एठी देखंतु आई नड़िया कोरुछि ए बैग हमर कदली तू आइछि भोग हेबो जे गोटे कदली मैंने महीना कदली छिंडे कि नेबी पूजा हवा पाई हां सब कदली छिना तू ता भीतर कहू तो काई देखंतु ठीक से ठाकुर घर हमर देखंतु
ଏଇଠି ଦେଖନ୍ତୁ ଏଇଠି ଆମ କାଳିଆ କାଳିଆ ବଳଭଦ୍ର ସୁଭଦ୍ରା। ଏଠି ଦେଖନ୍ତୁ ଆମର ଲକ୍ଷ୍ମୀ ମା। ଆମର ଏଇଠି କଳସ ବସେ। ଏଇଠି ଭୋଗ ଦେଖନ୍ତୁ ଏଇନା ଚାନ୍ଦ ପୂଜା ହେବ ଆମର। ଏଇଠି ଦେଖନ୍ତୁ ଆମ ଇଏଟା ଚଉରାଟା ଦେଖନ୍ତୁ। ପୋଲ ଉପରେ ଆମର କିଛି ଲୋକ ବସିଛନ୍ତି। ଦେଖନ୍ତୁ ମୋର ଏକର ପୋଲରେ ଆମ ଅଜା ବସିଛନ୍ତି। ଏଠି 2 ଜଣ ନନା ବସିଛନ୍ତି। ଦେଖନ୍ତୁ ଏଇଠି ଗୋଟେ ଚଉରା ଆମ ଚଉରା। ଏଠି ଡାହାଣୀ ନ ଚାହିଁବାର ଗଛ ଅଛି। ଏଇଠି ଆମ ଥାଳି ଅଛି। ଏଇଠି ଗୁଆ, ଏଇଠି କଦଳୀ, ଅଦା, ଆଖୁ, ଜହ୍ନି, କାକୁଡ଼ି, ଏଇଠି ସିନ୍ଦୁର। କାକୁଡ଼ି ମା ସହି ଯାଇଛି। ଦେଖନ୍ତୁ ମୋ ମା କେମିତି ଲୁଚିକି ପଳଉଛି। ଦେଖନ୍ତୁ ଅଇଁଖିନା ମୋ ଆଈ ସବୁ କାଟି ସାରିଲାଣି, ଛେଲି ସାରିଲାଣି। ଏଇଠି ଦେଖନ୍ତୁ ଆମ ଭୋଗ। ଏବେ ଅଇନା ଚାନ୍ଦ ପୂଜା ହବ। ଆସ ଏବେ ଚାନ୍ଦ ପୂଜା ହେବ। ଆଈ ଗଲା ଚାନ୍ଦ ପୂଜା କରିବ। ମୁଁ କରିବି। ସରି ମୁଁ କହିଥିଲି ଆଈ ତୁ କରିବି। ଦେଖନ୍ତୁ ହାତ ଧୋଇଲି। ତୁ ମାକୁ ଦେବୁ ବୋଲେ ଏଇଠି ଦେଖନ୍ତୁ ମାକୁ ଦେବୁ ବୋଲେ ଜହ୍ନି ପତ୍ର ମୋ ଆଈ ଯାଇଛି ଆଣିବାକୁ। ଏଇଠି ଦେଖନ୍ତୁ ଦେଖନ୍ତୁ ଛୋଟ ଜହ୍ନି ଯୋଉ କାକୁଡ଼ି ଗଛ ନାହିଁ ପୁଣ୍ଡେଇର। ଦେଖନ୍ତୁ ଏଇଠି ଆମ ବାରି ସବୁ ପନିପରିବା ଦେଖନ୍ତୁ କଣ ଦେଖନ୍ତୁ। ଅଇନା ଆଉ ଟିକେ ପରେ ମୁଁ ଜହ୍ନିରେ ଦାନ୍ତ ଘଷିବି, କାକୁଡ଼ି ଖାଇବି। ଦେଖନ୍ତୁ କାକୁଡ଼ିଟା ସଳି ଯାଇଛି ମୋର ପରଦିନ ଠାରୁ ଆସିଲାଣି। ଏଇଠି ଦେଖନ୍ତୁ ମୋର କାକୁଡ଼ିଟା ସଢ଼ି ଯାଇଛି। ଦେଖନ୍ତୁ ମୋର କାକୁଡ଼ିଟା ସଢ଼ି ଯାଇଛି। ଦେଖନ୍ତୁ ମୋ କାକୁଡ଼ିଟା ସରିଯାଇଛି। ସୁନ୍ଦର ଜହ୍ନିଟା ଟିକେ ବଢି ଯାଇଛି। ମୁଁ ଛୋଟିଆଟେ ଆଣିଥିଲି। ମୋ ଆଖୁଟା ବି ସଢି ଯାଇଛି ମୋର ଆଖୁଟା। ଅଦାଟା ଦେଖିଲ କେଡ ବଡ। ସିନ୍ଦୁର କଦଳୀ ଏଇଠି ଆଣିଛି। ଏଇଠି ଦେଖନ୍ତୁ ଗୁଆ। ଦେଖନ୍ତୁ ମୋ ଆଈ କେମିତି ସିନ୍ଦୁର ଲଗାଉଛି ଠାକୁରଙ୍କୁ। ଲେଖୁଛି ଓମ୍। ଦେଖନ୍ତୁ ଆପଣ ମାନେ ଦେଖନ୍ତୁ ଲେଖି ହଉନି ସିନ୍ଦୁରରେ ଟିକେ ପାଣି ପକା। ଦେଖନ୍ତୁ ଲେଖି ହଉନି। ଦେଖନ୍ତୁ ଲେଖି ହଉନି। ଏବେ ସରିଲା ସେଠି ଜହ୍ନି ପତ୍ର ଛୁଆ ହେଇଛି। ଧୂପରେ ପାଣି ଛଡେଇ ସେଠି ଥୋଇବୁ ସାତଟା ପତ୍ର। ଏବେ ପାଣି ଛଡେଇବି ମୁଁ। এইଥିରେ ସବୁ ଦେବି। ଏଠି ଗୋଟେ ଦେବି। ହଁ କୋଉ ଜାଗା ହେଲା? ଏଇଠି ପାଣି ସବୁ ଏଇଥିରେ ସବୁ ଥିବ।
ଭୋଗ ଦେଇକି ସେଠି ପତ୍ର ଭୋଗ ନେବି ଆଖୁ ବି ନେବି ଆଖୁ ନେବି ସବୁ ଆକୁ ସବୁ ପାଣି ସେଥିରେ ସଞ୍ଜ ଦେଇବା ମୁଁ ଏତିକି ନେବି ତାକୁ ଫୋପାଡ଼ିବି ଜହ୍ନିରେ ଦାନ୍ତ ଘଷିବି ଏଇଟା ଆମ ପୋଖରୀ ଆଳୁ ମଟର ଟିକେ ଖାଇବ ଗୋଟେ ବଡ କଥା ମୁଁ କଣ ଯାଉଛି କୁଆଡେ ଛି କଣ କହୁନ ଆଖୁ ଗାନ୍ଧା ଗୋଟା କୁକୁଡ଼ା ନା ଜମା ଆସିନି ଦେଖନ୍ତୁ ମହିମା ପୁଚି ଖେଳିବି ତାପରେ ନାଚିବି ଭଉଣୀଙ୍କ ବ୍ଲଗ କମେଡି ଦେଖନ୍ତୁ ଆଉ ମଜା ନିଅନ୍ତୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରି ତଳେ ଜଣାନ୍ତୁ ଆସୁଛି।